ନାରୀ କ'ଣ କେଉଁଠୁ ପଳି କେଉଁଠୁ ଆଇଲା? ନାରୀ ସେ ଆମରି ସ୍ତ୍ରୀ, ଝିଅ, ବୋଉ ନା ନା ସେ କେଉଁଠୁ ଆସିଲା? ମୋ ଝିଅଟା, ମୋ ସ୍ତ୍ରୀଟା, ମୋ ବୋଉଟା ମୋ ମତରେ ଯାଏ। ମୁଁ ଦେଉଥିଲି ଯେଉଁ ସେ ଯାଉଥିଲା। ଏବେ କିନ୍ତୁ ଆଜି ମୁଁ ଯେଉଁଟା ମୁଁ ଜାଣିଗଲି ଯେ 23 ବର୍ଷ ଭିତରେ ଆମେ ଯେଉଁ ଭୋଟଟା ଦେଇ ଚାଲିଲୁ, ଦେଇକି ଆମେ କିଛି ତା'ର ସ୍ୱାଦ ପାଇଲୁନୁ। ବାବୁ, ମୋ ମାଆକୁ କହିବି, ମୋ ସ୍ତ୍ରୀକି କହିବି, ମୋ ଝିଅକୁ କହିବି, ବାବୁ, ଆଉ ସେ ଦଳକୁ ଭୋଟ ଦେ। ପରିଚୟ ଦେଇଦିଅନ୍ତୁ। ମୁଁ ମାଧବାନନ୍ଦ ଶାନ୍ତି, ଆମର ଯାଜପୁର ଜିଲ୍ଲା ବରୀ ବ୍ଲକ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଆପଣଙ୍କର ଏଇ ଯେଉଁ ମୋ ଦଳର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ଇଏ ନବୀନ ବାବୁଙ୍କୁ କେତେ ଦୂର ଚେକ୍ ଦେଇପାରିବ? ଦେଖନ୍ତୁ, ଚାଷୀଟି ଟୋଟାଲି ହତାଶ ହେଇଗଲା, କାରଣ ତାର ରାଜ ରାସ୍ତାରେ ଚାଲିବାର ଅଧିକାର ନାହିଁ, ତାର ଚାଷୀର ସୁରକ୍ଷା ନାହିଁ। ଚାଷୀକୁ ମାନେ ଦେଖନ୍ତୁ, ତା ଫସଲ ଯେଉଁ ଫଳୁଛି ତାକୁ ରଖିବାର ସୁରକ୍ଷା ନାହିଁ ଏବଂ ତାର ଯେଉଁ ଧାନଟାକୁ ମଣ୍ଡିରେ ଯେଉଁ କଟିଂ ଛଟିଂ କରାଯାଉଛି ଏବଂ ଦଲାଲଙ୍କର ରାଜ ଯେଉଁ ଚାଲିଛି, ତାର କିଛି ସୁରକ୍ଷା ନାହିଁ ଏବଂ ଷଣ୍ଢ, ମାଙ୍କଡ଼, ହାତୀ, କୁମ୍ଭୀର ପାଖରୁ ଯେଉଁ ଫସଲ ନଷ୍ଟ କରୁଛନ୍ତି, ତାର ବି ସୁରକ୍ଷା ନାହିଁ। ଆପରେ ଚାଷୀଟି ନିଷ୍ପତ୍ତି ନେଲା ଯେ ଆକ୍ଚୁଆଲି ମୁଁ ଭାତ, ଭୋଟ ଆଉ ନୋଟ୍ର ମାଲିକ ହେଇକି ମୁଁ ରାସ୍ତାରେ ଚାଲିପାରିବି ନାହିଁ ଏବଂ ମୋ ଭୋଟ୍ର ମୂଲ୍ୟଟା ମୁଁ ଜାଣି ଶୁଣିକି ହରାଇ ଦେଇଛି। ଏବଂ ସେ ନିଷ୍ପତ୍ତି ନେଲା ଯେ ଆଗାମୀ ଦିନରେ ବା ମୁଁ ଆଉ ସେ ସରକାରକୁ ଭୋଟ ଦେବି ନାହିଁ ଏବଂ ମୁଁ ମୋ ଭୋଟଟା ମୋ ପାଖରେ ରଖିବି ଏବଂ ମୁଁ ମୋ ଦଳକୁ ଭୋଟ ଦେବି। ଏଇଟା ସେ ନିଷ୍ପତ୍ତି ନେଇଗଲା। ଆଚ୍ଛା, ବର୍ତ୍ତମାନ ନୋଟ ଭୋଟର ରାଜନୀତି ଚାଲିଛି। ନୋଟ ପ୍ରିୟ ଜନତା, ଭୋଟ ପ୍ରିୟ ନେତା, ତ ୟାକୁ ଆପଣ କେମିତି ଚ୍ୟାଲେଞ୍ଜ? ଦେଖନ୍ତୁ, ସେଇଟା ଲୋକଟା ଯେତେ ନିଷ୍ପେଷିତ, ଦଳିତ ଯୁବକ ମାନେ ଯେତେ ଅତି ମାନେ ଦୟନୀୟ ଅବସ୍ଥାରେ ପହଞ୍ଚିଲାଣି, ସିଏ ମାନେ ଏଠି 23 ବର୍ଷ ଭିତରେ ସେ ଜାଣି ସାରିଲାଣି ଯେ ମୁଁ ଯେଉଁ 500 ଟଙ୍କାଟା ନୋଟଟା ନେଇଯାଉଛି, ନେଲା ପରେ ମୁଁ 5 ବର୍ଷ ପର୍ଯ୍ୟନ୍ତ ମୋତେ ସୁରକ୍ଷା ମିଳୁନାହିଁ। ଏବଂ ସେ ଜାଣିଲା, ନୋଟକୁ ନେଇକି ପକେଟରେ ପୁରାଇବ, ତାପରେ ସିଏ ଆଉ ଭୋଟଟା ନ ଦେଇକି ସିଏ ତା ସ୍ୱାଧୀନ ଭୋଟଟା ବା ତା ନିଜ ଭୋଟଟାକୁ ସେ ମୋ ଦଳକୁ ଦେଇଦେବ। ସେ ଦେଖିଲା, କେବଳ ମୋ ଦଳ ହୋଇଛି ଏଠି ତାକୁ ସୁରକ୍ଷା ଦେବ। ଏଇଟା ହେଉଛି ତାର ନିଷ୍ପତ୍ତି। ଏବଂ ସେ ଆଗାମୀ ଦିନରେ ଦେଖ, 2024ରେ ସେ ଏ ଦଳକୁ ନେଇକି ସେ ସମୁଦ୍ରରେ ଫିଙ୍ଗିଦେବ। ବିଜେଡି ସରକାରର ଭୋଟ ବ୍ୟାଙ୍କ ହେଉଛି ନାରୀ ଶକ୍ତି ବା ଯୋଉ ନାରୀ ନେତ୍ରୀ ବା ତାଙ୍କର ଯୋଉ ସବୁ ଅଛନ୍ତି, ନାରୀ ସଂଗଠନ ଗାଁ ଗହଳିରେ ସବୁ ଅଛନ୍ତି। ସେ ଭୋଟ ବ୍ୟାଙ୍କକୁ ଆପଣ କେମିତି ମାନେ ନିଜ କରାୟତ୍ତ କରିବେ? ନାରୀ କ'ଣ କେଉଁଠୁ ପଳି କେଉଁଠୁ ଆଇଲା? ନାରୀ ସେ ଆମରି ସ୍ତ୍ରୀ, ଝିଅ, ବୋଉ ନା ନା ସେ କେଉଁଠୁ ଆସିଲା? ମୋ ଝିଅଟା, ମୋ ସ୍ତ୍ରୀଟା, ମୋ ବୋଉଟା ମୋ ମତରେ ଯାଏ। ମୁଁ ଦେଉଥିଲି ଯେଉଁ ସେ ଯାଉଥିଲା। ଏବେ କିନ୍ତୁ ଆଜି ମୁଁ ଯେଉଁଟା ମୁଁ ଜାଣିଗଲି ଯେ 23 ବର୍ଷ ଭିତରେ ଆମେ ଯେଉଁ ଭୋଟଟା ଦେଇ ଚାଲିଲୁ, ଦେଇକି ଆମେ କିଛି ତା'ର ସ୍ୱାଦ ପାଇଲୁନୁ। ବାବୁ, ମୋ ମାଆକୁ କହିବି, ମୋ ସ୍ତ୍ରୀକି କହିବି, ମୋ ଝିଅକୁ କହିବି, ବାବୁ, ଆଉ ସେ ଦଳକୁ ଭୋଟ ଦେ ନା ଏବଂ ଯଦି ଯାଉଛୁ ଯା, ଯଦି ଟଙ୍କା ପକେଟରେ ପୁରଉଛୁ ପୁରା, କିନ୍ତୁ ଭୋଟ ଦେଲା ବେଳକୁ ଠିକ୍ ଜାଗା ଦେଖିକି ମାରେ। ଏଥର ମୋ ଝିଅ ବୋଉକୁ ଏଇଆ କହିକି ପଠେଇବି। Thank you. ହଁ।